ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ବୁଧବାର ସନ୍ଧ୍ୟାବେଳର ସମାଚାର ମେଡ଼ିକାଲରେ ଏସି ରୁମ୍ ରଖ ହିଟ୍ ୱେବ୍ ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡ୍ଲାଇନ୍ ସମସ୍ତ ମେଡ଼ିକାଲରେ ସ୍ୱତନ୍ତ୍ର ୱାର୍ଡ଼ ସ୍ଥାୟୀ ହେବେ ଠିକା ଡାଟା ଏଣ୍ଟ୍ରି ଅପରେଟର ତିନି ମାସ ମଧ୍ୟରେ ଲାଗୁ କରିବାକୁ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏଡିଆର୍ ରିପୋର୍ଟରୁ ବଡ଼ ସୂଚନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଆପଣଙ୍କର ଦୁଇ ହାତରେ ଲଡ଼ୁ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ଗେହଲେଣ୍ଡଙ୍କୁ ଦେଲେ ବାର୍ତ୍ତା ଜଣେ ବନ୍ଧୁ ଭାବେ ପଚାଶତମ ଜନ୍ମଦିନ ପାର୍ଟିରେ ଦୁଇଶହ କୋଡ଼ିଏ କୋଟି ଟଙ୍କା ଖର୍ଚ୍ଚ କରିଥିଲେ ନୀତା ଅମ୍ବାନୀ ପିତାଙ୍କ ଉପନାମ ଥିବା ଲୋକଙ୍କୁ ମିଳିବନି ଆଦିବାସୀ ପ୍ରମାଣପତ୍ର ମେଘାଳୟ ଆମେରିକାକୁ ମହାବିନାଶକ ଶକ୍ତି ଦେଖାଇଲା ଋଷିଆ ଗୋପାଳପୁର ବନ୍ଦର ବିକ୍ରି ହେବ ଋଣ ଶୁଝିବା ଲାଗି ସମ୍ପତ୍ତି ବିକିବ ଏସ୍ପି ଗ୍ରୁପ ଦୀର୍ଘ ଦୁଇ ବର୍ଷର ଲମ୍ବା ଲଢ଼େଇ ପରେ ସୁସ୍ଥ ହୋଇଛନ୍ତି ପ୍ରଦୀପ୍ତ ରାସ୍ତାରେ ଉଡ଼ିଲା ଯୁକ୍ତ ଦୁଇ ଇଣ୍ଟରନାଲ୍ ଖାତା ବ୍ରହ୍ମପୁର ପନ୍ଦର ବାଲିଆପାଳ ଆସୁଛନ୍ତି ପିଭି ରାଜଗୋପାଳ ଓ ମହାତ୍ମା ଗାନ୍ଧୀଙ୍କର ଅଣୁନାତି ତୁଷାର ଅରୁଣ ଗାନ୍ଧୀ ଆତଙ୍କ ଖେଳାଇବାକୁ ବାହୁବଳୀ ଚେହେରା ରାଜଧାନୀରେ ଚିନ୍ତା ବଢ଼ାଉଛନ୍ତି ବାଉନ୍ସର ଇଡି ଚାର୍ଜସିଟ୍ରୁ ଏନ୍ସିପି ନେତାଙ୍କ ନାଁ ଉଭାନ୍ ପଦାରେ ପଡ଼ିଲା ପାତର ଅନ୍ତର ମନୋଭାବ ସଂଘର୍ଷରୁ ସଫଳତା ଦିନ ମଜୁରିଆରୁ କନେଷ୍ଟବଳ ହେଲେ ଆଦିବାସୀ ଯୁବକ ବିପ୍ର ମେ ମାସ ଶେଷ ସୁଦ୍ଧା ମାଟ୍ରିକ୍ ରେଜଲ୍ଟ ସୂଚନା ଦେଲେ ସ୍କୁଲ୍ ଓ ଗଣଶିକ୍ଷା ମନ୍ତ୍ରୀ ବେଦାନ୍ତ ଫେକର କମ୍ପାନୀ ଆଗରେ ଶହେ ଚଉରାଳିଶ ଧାରା ଲାଗୁ ମୁମ୍ବାଇ ଏୟାରଲିଫ୍ଟ ହେଲେ ଦୁଇ ଗୁରୁତର ଶ୍ରମିକ ଦେଶର ସବୁଠୁ ବୟସ୍କ ବିଲିନିୟର କେଶବ ମହିନ୍ଦ୍ରାଙ୍କ ପରଲୋକ ଅନେଶତ ବର୍ଷରେ ତ୍ୟାଗ କଲେ ଶେଷ ନିଃଶ୍ୱାସ ମାଟ୍ରିକ୍ ସାର୍ଟିଫିକେଟ୍ ଜାଲିଆତି ମାମଲା ଅଭିଯୁକ୍ତଙ୍କୁ ତିନିବର୍ଷ କାରାଦଣ୍ଡ ଦେଶ